ଅନ୍ତର୍ଗତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ, ମାର୍ଶାଘାଇ ବ୍ଲକ, ତାଳସଙ୍ଗା ପଞ୍ଚାୟତ, ତାଳସଙ୍ଗା ଗ୍ରାମର ଅନନ୍ତ ଆଶ୍ରମର ଭକ୍ତ ଏବଂ ସମାଜସେବୀ ପ୍ରଭାତୀ ନାୟକ। Mobile number 7749900459। ମୋ କହିବାର ଅର୍ଥ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ସଚ୍ଚୋଟ, ଆଦର୍ଶବାଦୀ, ପରୋପକାରୀ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ସମାଜର ମଙ୍ଗଳ ପାଇଁ ଭଲ କାମ କରୁଥିବା ମୁଖ୍ୟମନ୍ତ୍ରୀ, ଯିଏକି ଅତୀତରେ ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କର ପୁଅ। ତାଙ୍କ ଭଳି ଆଦର୍ଶବାଦୀ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଥାଉଁ ଥାଉଁ ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଦୀର୍ଘ 10 ବର୍ଷ ଶାସନ କଲା ପରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସେ କ'ଣ କରିଛନ୍ତି? ଫର୍ଦର ତାଙ୍କୁ ଟିକେଟ୍ ଦିଆଯିବ ନାହିଁ ବୋଲି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି। ଏବଂ ଜଣେ ସଚ୍ଚୋଟ, ଆଦର୍ଶବାଦୀ, ପରୋପକାରୀ, ନିଜ ଜୀବନକୁ ଜଳାଞ୍ଜଳି ଦେଇ ସମାଜର ମଙ୍ଗଳ ପାଇଁ କାମନା କରୁଥିବା ସମାଜସେବୀ ଏବଂ ଅନନ୍ତ ଆଶ୍ରମର ଭକ୍ତ, ସେଇଭଳି ଲେଡ଼ିସ୍ମାନଙ୍କୁ ଶାସନ ଦିଆଯାଉ ଏବଂ ସେମାନେ ବିଧାନସଭା ପାଇଁ ନିର୍ବାଚିତ ହେବେ ବୋଲି ଟିକେଟ୍ ଦିଆଯାଉ। ସେଇଭଳି ଆଦର୍ଶବାଦୀ ମହିଳା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇଲେ ମହାକାଳପଡ଼ା ନିର୍ବାଚନ ମଣ୍ଡଳ ସମ୍ପୂର୍ଣ୍ଣ ଉନ୍ନତି ହେବ। ଏପର୍ଯ୍ୟନ୍ତ ରାସ୍ତାଘାଟର ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ବାର୍ଦ୍ଧକ୍ୟ ଭତ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ବିଜୁ ପକ୍କା ଘର ନାହିଁ, ମୋ କୁଡ଼ିଆ ନାହିଁ। ତାହେଲେ ଦୀର୍ଘ ଦିନ ଶାସନ କଲା ପରେ ଅତନୁ ସବ୍ୟସାଚୀ ନାୟକ କ'ଣ କରିଛନ୍ତି? କ'ଣ ପାଇଁ ତାଙ୍କୁ ଟିକେଟ୍ ଦିଆଯିବ? ସେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିବା ସହିତ ଅସାମାଜିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ ରଖି ଟଙ୍କା ଗୁଡ଼ାକ ଏପଟ ସେପଟ କରିବା ଉପରେ ବ୍ୟସ୍ତ ରହିଛନ୍ତି। ତେଣୁ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଏଭଳି ବ୍ୟକ୍ତିକି ଆଦୌ ଟିକେଟ୍ ଦିଅନ୍ତୁ ନାହିଁ। ଜଣେ ସଚୋଟ ଆଦର୍ଶବାଦୀ ଲେଡ଼ିସିଙ୍କି ଦିଅନ୍ତୁ, ଯିଏକି ସେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀକୁ ଠିକ୍ ରୂପେ ଶାସନ କରିବେ ଏବଂ ଠିକ୍ ଢଙ୍ଗରେ କାର୍ଯ୍ୟ କରିବେ, ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେଇପାରିବେ।